କପିଳାସପୁର ଗାଁରେ ଉର୍ବି ବୋଲି ଗୋଟିଏ ଝିଅ ଥିଲା। ସେ ବହୁତ ଭଲ ପାଠ ପଢ଼ୁଥିଲା ଏବଂ ସେ ଷ୍ଟଡ଼ି ରୁମ୍ରେ ଯାଇ ବହୁତ ଭଲ ଭଲ ବହି ପଢ଼ୁଥିଲା। ଦିନେ ହଠାତ୍ କିନା ପାଠ ପଢ଼ୁ ପଢ଼ୁ ତା'ର ମନ ଲାଗିଯାଇଛି, କେତେ ଟାଇମ୍ ହେଲାଣି ସେ ମଧ୍ୟ ଜାଣେନି। ରାତି ହେଲାରେ ସେ ଘଣ୍ଟାକୁ ଚାହିଁଲା ବେଳକୁ ଘଣ୍ଟାରେ 1 ହେଲାଣି। ଶୂନଶାନ ରାତିରେ ଉର୍ବି ଏକୁଟିଆ ବାହାରି ତା'ର ସ୍କୁଟି କାଢ଼ି ନିଜେ ରାସ୍ତାରେ ଯାଉଥିଲା। କିଛି ବାଟ ଯିବା ସମୟରେ ତା'ର ଗାଡ଼ିଟି ପଙ୍କଚର ହୋଇଗଲା। ସେ ଠିଆ ହୋଇ ଚିନ୍ତା କରୁଥାଏ। ସେହି ସମୟରେ ତାଙ୍କ ପଡ଼ୋଶୀ ବିରାଜ ଆସି ପହଞ୍ଚିଲା। ବିରାଜ କହିଲା, ମୋ ଗାଡ଼ିରେ ଚାଲ, ମୁଁ ତୁମକୁ ଘରେ ଛାଡ଼ିଦେବି। ସେ କିଛି ନ ଭାବି ତା ସାଙ୍ଗରେ ଚାଲିଗଲା। କିଛି ବାଟ ଗଲା ପରେ ବିରାଜ ଗାଡ଼ିଟି ଠିଆ କରି ଗୋଟିଏ ଚାହା ଦୋକାନକୁ ଚାହା ଆଣିବା ପାଇଁ ଗଲା। ଉର୍ବି ଗାଡ଼ିରେ ବସି ବହୁତ ଡରି ଯାଇଥାଏ। ବିରାଜ ଚାହା ଦୋକାନୀକୁ ଯାଇ ଦୁଇଟି ଚାହା ମାଗିଲା ଏବଂ ସେହି ଚାହାରେ କିଛି ମେଡ଼ିସିନ ମିଶାଇ ଦେଲା। ବିରାଜ ଏହି ସୁଯୋଗ ବହୁତ ଅପେକ୍ଷା କରିଥିଲା। ସେଇ ଚାହାକୁ ଆଣି ଉର୍ବିକୁ ଖାଇବାକୁ ଦେଲା। ଉର୍ବି ଏହାକୁ ଖାଇ ବେହୋସ ହୋଇ ଗାଡ଼ିରେ ଶୋଇ ଯାଇଥାଏ। ବିରାଜ ଏହି ସୁଯୋଗର ଫାଇଦା ଉଠାଇବା ପାଇଁ ତାକୁ ଘରକୁ ନେଇଗଲା ଏବଂ ତା ନିଜ ବେଡ଼ରୁମ୍କୁ ନେଇଗଲା। ତାକୁ ବେଡ଼ରୁମ୍କୁ ନେଇ ତା'ର ଇଜ୍ଜତ ଲୁଟି ନେଇଥିଲା। ତାପରେ ସକାଳ ହେଲା ପରେ ଉର୍ବି ଦେଖେ ତ ତା'ର ଡ୍ରେସ୍ ଚିରା ହୋଇଛି। ସେ ଡରିଯାଇ ବିରାଜ ମୁଣ୍ଡକୁ ଗୋଟିଏ ଫୁଲଦାନୀ ଫିଙ୍ଗିଦେଲା। ବିରାଜର ମୁଣ୍ଡଟି ଫାଟିଗଲା। ବିରାଜ ରାଗରେ ଉର୍ବିକୁ ଟେବୁଲ ପାଖକୁ ଫିଙ୍ଗିଦେଲା। ତା ମୁଣ୍ଡ ଟେବୁଲରେ ବାଜି ଖଣ୍ଡିଆ ହୋଇ ସେ ସବୁଦିନ ପାଇଁ ତା ଜୀବନ ଚାଲିଗଲା। କିଛି ଦିନ ପରେ ବିରାଜରେ ସହରରେ କାମ ପଡ଼ିଲା। ସେଇ ନିଛାଟିଆ ରାସ୍ତା ଦେଇ ସେ ଯାଉଥାଏ। ସେଇ ଚାହା ଦୋକାନ ପାଖରେ ଅଟକି ସେ ଚାହା ଦୋକାନକୁ ଯାଉଥାଏ। କହିଲା, ତମେ କିଏ? ହେଲେ ଚାହା ଦୋକାନୀ ମଉସା କାହାନ୍ତି? ସେ କହିଲା, ମୁଁ ତାଙ୍କ ଝିଅ। ତାଙ୍କ ଦେହ ଖରାପ ଅଛି, ସେଇପାଇଁ ସେ ଆସିନାହାନ୍ତି। ବିରାଜ ସେ ଚାହା ପିଇଲା ପରେ ତା ପାଟି ପଟେ ଦେଇ ବ୍ଲଡ଼ ବାହାରିଲା ଏବଂ ସେ ଝିଅଟି ଭୂତ ହୋଇଗଲା। ବିରାଜକୁ କହିଲା, ଆରେ ଚିହ୍ନି ପାରୁଛୁ? ମୁଁ ହେଉଛି ସେଇ ଝିଅ। ମୁଁ ତୋର ବଦଲା ନେଲି। ମନେ ପଡ଼ୁଛି ସେଦିନ କଥା? ମୁଁ ସେଇ ଉର୍ବି। ଏହାପରେ ବିରାଜର ମୁଣ୍ଡଟି କଟିଗଲା। ସେ ଛଟପଟ ହୋଇ ମରିଗଲା। ଏହିପରି ଷ୍ଟୋରି ଭିଡ଼ିଓ ଦେଖିବା ପାଇଁ ଡେରି ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।